ବ୍ରହ୍ମଗିରି ଦୁଇ ଦିନ ବୟସ ଲୁଣି ପାଣିକି ବୟସ ଯାଉ ଆମର କେଉଁ ଗ୍ରାମ ଅଛି ଶାଳ ଝରିଆ ପାଖରେ ଖଣ୍ଡ ପଡ଼େ ତୁ ଆଜି ପଳେଇବ ସେଠୁ ଆସିଲେ ଜିନିଷକୁ ଏଗୁଡ଼ା ସବୁ ଶେଷ କରିଦେଇଛି ଘରେ ବନ୍ଧ ଜାଗା ରଖୁଛି ବାକି
ଖଣ୍ଡାୟତ ସବୁ ନାଇଁ ସବୁ ଖଣ୍ଡାୟତ ପିଲା ଗୌଡ଼ର ଦୁଇଟା ପିଲା ଖଣ୍ଡ ଅଛନ୍ତି ଆମେ ସବୁ ମୁଁ ଏ ପିଲା ପ୍ରାୟ ପିଲା ଖଣ୍ଡାୟତ ଆଉ କେବଳ ଗୌଡ଼ ପିଲା ଜଣେ ଅଛି ଜଣ ହେଇଯିବ ସିଏ ଆଉ ସବୁ ଖଣ୍ଡାୟତ ଆଉ ରୋ ଡେଙ୍ଗା ପିଲାଟେ ଭିଡ଼ିଓ କରୁନଥିଲା ଗୋଡ଼ ହେଇକି ତାଙ୍କର ହେଉଛି ଯେଉଁ ଆଉ ନାରଦ ତମର ଏଇ ଗାଁରେ ରିଲେଟିଭ୍ କ'ଣ ଉଲି ଯାତ୍ରା ଇଏ ତମେ ନାଇଁ ନାଇଁ ସିଏ ବି ଯାତ୍ରା ଦେଖିବା ପାଇଁ ଗଛ ତମକୁ ଭିଡ଼ିଓରେ ଆଣୁଛି।